सह वीर्यं करवावहे तेजस्विनावधीतमस्तु मा विद्विषावहे। ओम शांति शांति शांति। समस्त जन कल्याणी निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वक्रतुण्ड महाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा। सरस्वती नमस्तुभ्यं वरदे कामरूपिणि विद्यारम्भं करिष्यामि सिद्धिर्भवतु मे सदा सिद्धिर्भवतु मे सदा। ओ नमस्त्वनन्ताय सहस्रमूर्तये सहस्रपादाखिशिरोवहवे सहस्रनाम्ने पुरुषाय शाश्वते सहस्रकोटियुगधारिणे नमः सहस्रकोटियुगधारिणे नमः। हरि ओम। समस्तंकर मोर आदर प्रेम स्वागत। हरि ओम। आत्मस्वरूप प्रणाम। आज आम पुरुष सत्व को जीवा। आपण मैंने सब मोबाइल टी म्यूट करदेवे। मुझे श्लोक पाठ करुँची आपण मैंने आपण स्थान मो पर रिपीट करेंगे। ओम तत्संज्ञोरा वृणीमहे ओम तत्संज्ञोरा वृणीमहे गातुं यज्ञाय गातुं यज्ञपतये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं सन्नो अस्तु द्विपदे संचतुष्पदे ओम शांति शांति शांति। ओम शांति शांति शांति। ओम सहस्रशीर्षा पुरुषः ओम सहस्रशीर्षा पुरुषः सहस्राक्ष सहस्रपात् स भूमिं विश्वतो वृत्वा अत्यतिष्ठद्दशाङ्गुलम् पुरुष एवेदगं सर्वं यद्भूतं यच्च भव्यं उतामृतत्वशेषानः यदन्नेनातिरोहति एतावानस्य महिमा अतो जायागश्च पुरुषः पादोऽस्य विश्वभूतानि त्रिपादस्यात्मतं दिवि त्रिपाद ऊर्ध्वे उद्धे पुरुषः पादोऽस्येहात् भवात् पुनः ततो विश्वं व्यक्रामत् शासनानसने अभि तस्माद्विराड जायत विराजो अधिपुरुषः स जातो अत्यरिच्यत पश्चाद्भूमिमथो पुरः यत्पुरुषेण हविषा देवायज्ञमतन्वत वसन्तो अस्यासिदाजं ग्रीष्म इद्धं शरद्धभिः सप्ताशासन् परिधयः सप्तसमिधः कृताः देवा यद्यज्ञं तन्वानः अबद्धन् पुरुषं पशुं तं यज्ञं बर्हिषि प्रोक्ष्यन् पुरुषं जातमग्रतः तेन देवा अयजन्त साध्या ऋषयश्च ये। ओम शांति शांति शांति। ओम शांति शांति शांति। तो आम पुरुष सत्व पढ़ा आरंभ कर
କ'ଣ ନା ଇଏ ହେଉଛନ୍ତି ଆଦି ପୁରୁଷ ଭଗବାନ। ଆଦି ପୁରୁଷଙ୍କର ଆଦିଶୁକ୍ତ ଆଦି ଭାଷାରେ ଲେଖା ହେଇଛି। ଆଦି ପୁରୁଷ ସେ ଭଗବାନଙ୍କଠୁ ଆଉ କେହି ମିଳୁନାହାନ୍ତି। ଆଦି ପୁରୁଷଙ୍କର ସମୟରେ ବି ମଧ୍ୟ ଆଦି, ସମୟରେ ମଧ୍ୟ ଆଦି, ଭାଷାରେ ମଧ୍ୟ ଆଦି, ଏବଂ ତାଙ୍କରି ବିଷୟ, ତାଙ୍କରି ସ୍ତୁତି, ତାଙ୍କରି ମହିମା ଗାନ କରାଯାଉଛି। ମୁଁ ଯାହା ଆପଣମାନଙ୍କୁ କହିଥିଲି, ଇଏ ଆମର ସଂସ୍କୃତିର ଏକ ମହାନ ସଙ୍ଗୀତ। ଆକୁ ଛାଡ଼ିଲେ ଆମର ମହନୀୟତାକୁ ଆମେ ଅନେକ ଭୁଲିଯିବା। ତେଣୁ ଆକୁ ଆମେ ଆଟଲିଷ୍ଟ ଗାଇ ଶିଖିବା ଦରକାର। ଆମେ ଏମିତି ପଢ଼ୁଥିଲେ ଯେ ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମି ବିଶ୍ୱତ ବୃତ୍ତ ଅତ୍ୟତିଷ୍ଠ ଦଶାଙ୍ଗୁଳ କଥା ପଢ଼ୁଥିଲେ। ବୋଲେ ପୁରୁଷ ସହସ୍ର ଶୀର୍ଷା, ସେ ଯେଉଁ ବିରାଟ ପୁରୁଷ ଆଦି ପୁରୁଷ ଆଦି ପୁରୁଷ ଯିଏ ପରମାତ୍ମା ଯିଏ, ସେ ହେଉଛନ୍ତି ହଜାର ହଜାର କ'ଣ ନା ମୁଣ୍ଡବାଲା। ଅର୍ଥାତ୍ ସେ ସମସ୍ତଙ୍କ ମୁଣ୍ଡରେ ମାନେ ସମସ୍ତଙ୍କ ଦେହରେ ସିଏ କାମ କରୁଛନ୍ତି, ସମସ୍ତଙ୍କର ଆଖିରେ ସିଏ କାମ କରୁଛନ୍ତି, ସମସ୍ତଙ୍କର ପାଦରେ ସିଏ ଚାଲୁଛନ୍ତି। ତାର କହିବାର ଅର୍ଥ କ'ଣ ହେଲା ନା ଆପଣଙ୍କର ଦେହ ଆପଣଙ୍କର ନୁହେଁ, ଆପଣଙ୍କ ଦେହ ତାଙ୍କର। ଆପଣଙ୍କର ଆଖି କିମ୍ବା ଜ୍ଞାନେନ୍ଦ୍ରିୟ ଆପଣଙ୍କର ନୁହେଁ, ତାଙ୍କର। ଆପଣଙ୍କର କର୍ମେନ୍ଦ୍ରିୟ ଆପଣଙ୍କର ନୁହେଁ, ସେ ମଧ୍ୟ ହେଉଛି ତାଙ୍କର। ତେବେ କ'ଣ ମୁଁ ନୁହେଁ, ମୁଁ ଆଉ କାହାର ଗୋଟେ ସମ୍ପତ୍ତି, ଆଉ କାହାର ଗୋଟେ ସମ୍ପତ୍ତି, ମୁଁ ଜଷ୍ଟ ତାର ରକ୍ଷକ, ଖାଲି କେୟାରଟେକର ଭାବରେ ଅଛି। ଏ ବୁଦ୍ଧି ଯଦି ଆସେ, ମୋ ଦେହର ଯତ୍ନ କ'ଣ ହେବ ଭଗବାନ ବିଚାର କରିବେ, ମୋର ପାଳନ ପୋଷଣ କ'ଣ ହେବ ଭଗବାନ ଜନ୍ମ ବିଚାର କରିବେ। ଏମିତି କଥା ହେବ। ତାପରେ କ'ଣ ନା ବାକି ଯେହେତୁ ସମସ୍ତ ସମ୍ପତ୍ତି ହେଉଛି ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କ ସମ୍ପତ୍ତି, ସବୁ ମଣିଷ ହେଉଛନ୍ତି ଭଗବାନଙ୍କ ମଣିଷ, ତେଣୁ ଆମେ ତାଙ୍କୁ ସେହିଭଳି ସମ୍ମାନ କରିବାକୁ ପଡ଼ିବ। ଆପଣଙ୍କ ମନରେ କାଲି କିଏ ମୋତେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ କ'ଣ ନା ଆଜ୍ଞା, ଆଉ ଯଦି ଚାରିଆଡ଼େ ଭଗବାନ ଅଛନ୍ତି ମଣିଷକୁ ଦୁଃଖ କାହିଁକି ହେଉଛି? ସ୍ୱାମୀ ବିବେକାନନ୍ଦଙ୍କୁ ଏ କଥା କିଏ ମୋତେ ପ୍ରଶ୍ନ ପଚାରୁଥିଲେ। ମୁଁ ଆପଣଙ୍କୁ ଏତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଉନି, ଆପଣମାନେ ମେସେଜ୍ ବି କରିଦେଇପାରିବେ, ମୁଁ ଆପଣଙ୍କୁ ଆନ୍ସର୍ କରିଦେବି। ଶେଷ ଦିନ ଆମେ ଡିସ୍କସନ୍ କରିବା ଯେ କ'ଣ ନା କହିଲେ ଆଜ୍ଞା ଯଦି ଭଗବାନ ଚାରିଆଡ଼େ ଅଛନ୍ତି, କିଛି ଲୋକ କାହିଁକି ଦୁଃଖୀ ହେଇକି ଅଛନ୍ତି, ଅଜ୍ଞାନୀ ହେଇକି ଅଛନ୍ତି? କହିଲେ ଦୁଃଖୀ ହେଇକି ଅଛନ୍ତି ମାନେ ସେ ଅଜ୍ଞାନୀ ହେଇକି ଅଛନ୍ତି। କହିଲେ କ'ଣ କହିଲେ ଚାରିଆଡ଼େ ଥାଇକରି ଭଗବାନ କେମିତି କିଛି ସଂସାରରେ ଏତେ ଦୁଃଖ ଚାଲିଛି, ଏତେ ଅତ୍ୟାଚାର ଚାଲିଛି, ଏସବୁ ଚାଲିଛି। କହିଲେ ଏ ଦୁଃଖ ଅତ୍ୟାଚାର ଏସବୁ ହେଉଛି ଅଜ୍ଞାନର ଫଳ। ଅଜ୍ଞାନ ବୋଲି କିଛି ଗୋଟେ ଜିନିଷ ନାହିଁ, ଅଜ୍ଞାନ ବୋଲି କିଛି ଗୋଟେ ଜିନିଷ ନାହିଁ। ଅଜ୍ଞାନ କେବଳ ଜ୍ଞାନର ଅଭାବ। ଜ୍ଞାନ କେମିତି ହେବ ନା କେବଳ ଶୁଣିଲେ ହେବ, ଆଉ ଜ୍ଞାନ ପାଇଁ କର୍ମ କଲେ ହେବନି। ଏମିତି ଆପଣଙ୍କୁ ଥରେ ମୁଁ ଗୋଟେ କାହାଣୀ ଗୋଟେ କହୁଥିଲି, କହିଲେ ଏମିତି ଆଉ ଜଣେ ରଜା କ'ଣ କହିଲେ ନା ନାଇଁ ଅଜ୍ଞାନ ଅନ୍ଧକାରଟା ଗୋଟେ ବଢ଼ିଆ ସୋଫିଷ୍ଟିକେଟେଡ଼ ଫାଇନ୍ ଭ୍ୟାକ୍ୟୁମ୍ କ୍ଲିନରରେ ଅନ୍ଧକାରକୁ ବାହାର କରିଦେବ। ସେ ଦିନ ଧରିକି ଲଗେଇଲେ ଗୋଟେ ଅନ୍ଧକାର ହଲ୍କୁ, କିଛି ଅନ୍ଧାର ଦେଲା। ସେଠି ଯାଇକରି ଖାଲି ଗୋଟିଏ ଦୀପଟିଏ ଲଗେଇଦେଲା ମାନେ ସାରା ହଲ୍ ଆଲୋକିତ ହେଉଥିବ। ଜ୍ଞାନକୁ ଦୂର କରିବା ପାଇଁ କର୍ମ ନାହିଁ, ଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନ ଦରକାର। ତେଣୁ ତାପରେ ଗୋଟେ କଥା, ଆଚ୍ଛା ଆପଣମାନେ ଆଉ ଗୋଟେ କଥା ଭାବୁଥିବେ, ଯଦି ତମେ ଭଗବାନଙ୍କୁ ଆପଣ ଭାବୁଥିବେ ସେ ଗୋଟେ ବହୁ କୁଟୁମ୍ବୀ, ତାଙ୍କର ବହୁତ ପୁଅ ଝିଅ ଘର ଦ୍ୱାର ସବୁ ଅଛି, ବିଚରା ଭଗବାନର ବହୁତ ଦୁଃଖ ବି ହେଉଥିବ, ସାରା ଦୁନିଆ ଯାକର ଦୁଃଖ ନେଉଛନ୍ତି ବୋଲି ବଡ଼ ଦୁଃଖୀ ହେଉଥିବ। ଭଗବାନ କ'ଣ କହୁଛନ୍ତି କି ଆରେ ସେ କ'ଣ କହୁଛନ୍ତି, ତେ ମଇ ନ ତେଷୁ ଅହଂ, ସେମାନେ ମୋ ଭିତରେ ଅଛନ୍ତି, ମୁଁ ତାଙ୍କ ଭିତରେ କିଛି ନାହିଁ। ସିଏ ସବୁ ହେଉଛି, ମୁଁ ଏଥିରେ ମୋର ତାର କିଛି ନାହିଁ। ଭଗବାନଙ୍କ ଦୃଷ୍ଟିରେ ଏଇଟା ସବୁ ମିଛ। ଜଣେ ଯଦି ସ୍ୱପ୍ନ ଦେଖୁଛି, ପାଟି କରୁଛି, ଆଉ କ'ଣ ନା ତାକୁ ଆପଣ ଉଠେଇ ଦେଉଛନ୍ତି, ସେ କହିଲା ମୋତେ ବାଘ ଖାଇ ଦେଉଥିଲା ବୋଲି, ତା ଦୃଷ୍ଟିରେ ବାଘ ଖାଇ ଦେଉଥିଲା,
କିନ୍ତୁ ଯିଏ ଶୋଇନେଇ ସେ କହିବାରେ ଏଇଟା କ'ଣ ଗୋଟେ ସ୍ୱପ୍ନରେ କ'ଣ ଗୋଟେ ବ୍ଲାବରିଂ କରୁଛି। ଆମର ପରମ ଗୁରୁଦେବ ତପୋବଞ୍ଜି ମହାରାଜଙ୍କ ପାଖକୁ ଅନେକ ଭକ୍ତ ଅନେକ କଥା ନେଇକି ଯାଆନ୍ତି। ଆଜ୍ଞା ମୋର ଏମିତି ହେଲା ସେମିତି ହେଲା ସେମିତି ହେଲା, ସେ ସବୁ ଚୁପ୍ରେ ଶୁଣନ୍ତି। ଗୁରୁଦେବ କୁହନ୍ତି କ'ଣ ଆଜ୍ଞା ଭକ୍ତ ଗୁଡ଼ାକ ଏତେ ଦୁଃଖ କହୁଛନ୍ତି ଆପଣ କିଛି କହୁନାହାନ୍ତି। କହିଲେ ଆରେ ଏଇଟା ଶୋଇଛି, ତାକୁ ଟିକେ ଉଠେଇ ଦେବା ଦରକାର। ସେ ଶୋଇছে ନା, ତାକୁ ଟିକେ ଉଠେଇ ଦେବା ଦରକାର। ଭଗବାନଙ୍କ ଦୃଷ୍ଟିରେ ଦୁଃଖ କିଛି ନାହିଁ। ଆଜ୍ଞା ଆମ ଦୃଷ୍ଟିରେ ଦୁଃଖ ଅଛି, ଆମେ ବୁଝିପାରୁନାହାନ୍ତି ଦୁଃଖ ଅଛି। ଦୁଃଖ କାହାକୁ ହେଉଛି? ରମଣ ମହର୍ଷିଙ୍କୁ ଯଦି କିଏ ପଚାରିଲା ଆଜ୍ଞା ମୋର ତ ଏମିତି କଷ୍ଟ ହେଉଛି, କହିଲେ କଷ୍ଟ କାହାକୁ ହେଉଛି ପଚାର। ତାଙ୍କର ଗୋଟିଏ ପ୍ରଶ୍ନ, ଯିଏ ଯାହା ପଚାରିଲା ସେ କହିଲେ କାହାକୁ ହେଉଛି ଦୁଃଖ? ଆଜ୍ଞା ଦେହକୁ ହେଉଛି। ଥୋଡ଼େ ତୋ ଦେହ, ଏଇ ଯେଉଁ ଭ୍ରାନ୍ତି ଆମେ ରହିଛି, ଭ୍ରାନ୍ତି କେବେ ଯିବ? ମୋର ଦେହ ସାଙ୍ଗେ କିଛି ସମ୍ପର୍କ ନାହିଁ। ଆଗରୁ ସମ୍ପର୍କ ନଥିଲା, ପରେ ସମ୍ପର୍କ ରହିବନି। ବର୍ତ୍ତମାନ ଯେଉଁଟା ଦେଖାଯାଉଛି ଖାଲି ନାଁକୁ ମାତ୍ର ସମ୍ପର୍କ ରହିବନି। ଏଇଟା ଆମେ ବୁଝିପାରୁନାହାନ୍ତି। ତେଣୁ ଭଗବାନ ଯେଉଁ ମିଜରେବୁଲ୍ କ୍ରିଏଚର୍ ବୋଲି ଆମେ କହୁଛନ୍ତି, ଭଗବାନ ଶାନ୍ତାକାରମ୍ ଭୁଜଗଶୟନମ୍ ପଦ୍ମନାଭମ୍ ସୁରେଶମ୍। ଆପଣ ଏମିତି କହୁଛନ୍ତି ଭଗବାନ ଶାନ୍ତିମୂର୍ତ୍ତି, ଭଗବାନ ଜ୍ଞାନମୂର୍ତ୍ତି, ତାଙ୍କର କିଛି ନାହିଁ। ତାଙ୍କୁ ଏଗୁଡ଼ା ସବୁ କ'ଣ ଏ ଛୁଆମାନେ କ'ଣ ଖେଳିଲା ଭଳିଆ କଥା, ତାଙ୍କୁ ଖେଳ ଏଇଟା ଖେଳ ତାଙ୍କର। ଭଗବାନଙ୍କର ଏଇଟା କିଛି ତାଙ୍କୁ ବଡ଼ କଥା ନାହିଁ କିଛି। ତେଣୁ ଆମେ ଯଦି ଜ୍ଞାନୀ ହେଇଯିବା ଆମ ପାଇଁ ବି କିଛି ହେବନି। ଭଗବାନ ଯେମିତି କହୁଛନ୍ତି ତେ ମୟି ନ ତେଷୁ ଅହମ୍, ଗୀତାରେ ଯେମିତି କହୁଛନ୍ତି ତେ ମୟି ନ ତେଷୁ ଅହମ୍, ହେଲେ ସେଗୁଡ଼ା ମୋ ଉପରେ କିଛି ନାହିଁ। ହେଲେ କ'ଣ ଆଜ୍ଞା ତେ ମୟି ନ ତେଷୁ ମହମ୍, ଏଇଟା କ'ଣ? ଏଇଟା ସବୁ ମତ୍ଥାନି ସର୍ବଭୂତାନି ନ ଚାହମ୍ ସର୍ବ ତେଷୁ ଅବସ୍ଥିତ, ଏମିତି ବି କହୁଛନ୍ତି। ଗୋଟେ ଉଦାହରଣ ଦିଆହେଉଛି କ'ଣ କି, ଗୋଟେ ସାପ ଗୋଟେ ଦେଖନ୍ତୁ ଆପଣ ଗୋଟେ ଭୁଲରେ ଗୋଟେ ପାଇପ୍ ଖଣ୍ଡେ ପଡ଼ିଛି, ଦଉଡ଼ି ଖଣ୍ଡେ ପଡ଼ିଛି, ଆପଣ ସାପ ଦେଖିଥିଲେ। ତେବେ କେଉଁଟା ସତ କୁହନ୍ତୁ? ସାପରେ ରଜ୍ଜୁ ଅଛି ନା ରଜ୍ଜୁରେ ସାପ ଅଛି? ରଜ୍ଜୁରେ ସାପ କେବେ ନଥାଏ। ରଜ୍ଜୁରେ ଯଦି ସାପ ଥାଏ ତେବେ କ'ଣ ନା ଆପଣ ଟର୍ଚ୍ଚ ଲାଇଟ୍ ଦେଖାଇଲା ପରେ ସେ ସାପ ବି ରହିଥିବ। ରଜ୍ଜୁରେ କେବେ ବି ସର୍ପ ନାହିଁ। ଯାହା ଅଧିଷ୍ଠାନ ସେ କେବେ ହେଲେ କାହା ଦ୍ୱାରା ଆଫେକ୍ଟେଡ଼ ହେବ ନାହିଁ। ଆପଣଙ୍କ ଭିତରେ ଯେଉଁ ଚେତନା ସେ ହେଉଛି ସର୍ବାଧିଷ୍ଠାନ। ଏ ଦୁଃଖ ସୁଖ ମନରେ ହେଉଛି, ମନର ସୁଖ ଦୁଃଖର କୌଣସି ପ୍ରଭାବ ଚେତନା ଉପରେ ନାହିଁ। ଯାହା ଅଧିଷ୍ଠାନ ଉପରେ ଅଧ୍ୟସ୍ତର କୌଣସି ପ୍ରଭାବ ନାହିଁ। ଆପଣ ଗୋଟେ ଟିଭି ସ୍କ୍ରିନ୍ରେ, ସିନେମା ସ୍କ୍ରିନ୍ରେ ଆପଣ ଅନେକ କଥା ଦେଖୁଛନ୍ତି, ପୁଣ୍ୟ ଦେଖୁଛନ୍ତି, ପାପ ଦେଖୁଛନ୍ତି, ସବୁ କଥା ଦେଖୁଛନ୍ତି। ନା ସେ ସ୍କ୍ରିନ୍କୁ ପୁଣ୍ୟ ପାପ ହେଉଛି, ନା ଯେଉଁ ଲାଇଟ୍ ପଡ଼ୁଛି ତାକୁ ମଧ୍ୟ ପୁଣ୍ୟ ପାପ ହେଉଛି। ଲାଇଟ୍କୁ ବି ପୁଣ୍ୟ ପାପ ହେଉନି, କି ସେ ସ୍କ୍ରିନ୍କୁ ମଧ୍ୟ ପୁଣ୍ୟ ପାପ ହେଉନି। ପୁଣ୍ୟ ପାପ କେବଳ ଗୋଟେ କଳ୍ପନା, କିଛି ନାହିଁ। ଦୁଃଖ ମଧ୍ୟ ଗୋଟେ କଳ୍ପନା, ଦୁଃଖ ମଧ୍ୟ ନାହିଁ। ସେ ଗୋଟେ ସ୍ଥିତି ଆମେ ପଢ଼ୁଛୁ ଯେ ତତ୍ପଦମ୍ ଦର୍ଶିତମ୍ येन ତସ୍ମୈ ସେଇ ଗୁରୁ, ସେଇଠି ପହଞ୍ଚେଇଦେବ। ସେମିତି ଗୁରୁକୁ କ'ଣ ଆଉ ମୁଁ କରିବି, କେବଳ ଭୂୟ ଭୂୟ ନମାମ୍ୟହମ୍ ହିଁ ହେବ, ଆଉ କିଛି ନାହିଁ। ତେଣୁ ଏମିତି କଥା। ହଁ ଗୋଟେ କଥା, ଆମେ ଭଗବାନଙ୍କ ମହିମା କଥା ଟିକେ ଦେଖୁଥିଲେ ଯେ କ'ଣ ତା ଯେଉଁ ଶ୍ଲୋକଟା ଥିଲା, ଜଣେ କହିଲା ରାମାୟଣ ଶୁଣିଲା ପରେ କହିଲେ ଆଜ୍ଞା ସବୁ ରାମାୟଣରେ ସବୁ କଥା ହେଲା ଯେ ଭଗବାନ ରାମଙ୍କର ଉଚ୍ଚତାଟା କେତେ ଜଣାପଡ଼ିଲାନି। ଗୁରୁଜୀ କହିଲେ କ'ଣ, ପଦ ପାତାଳ ଶିଷ ଅଜ ଧାମା, ତାଙ୍କ ହାଇଟ୍ଟା ମାପିବୁ। କହିଲେ ପାତାଳରେ ତାଙ୍କ ପାଦ, ତାଙ୍କ ମୁଣ୍ଡଟା ହେଉଛି ବ୍ରହ୍ମଲୋକରେ। ପାତାଳରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ମାପେ, କେତେ ହାଇଟ୍ ବୋଲି ତାଙ୍କର ମାପିବୁ ମାପେ। ଯେ ହଁ ଆଗ ତା ପୂର୍ବରୁ ଆପଣଙ୍କର ଆହୁରି ମଧ୍ୟ ଡାଉଟ୍ ଥିବ, ଭଗବାନ ଅଛନ୍ତି କି ନାହାନ୍ତି, ଏଇଟା କ'ଣ ଭଗବାନଙ୍କ ବିଷୟ ପଢ଼ୁଛନ୍ତି ଯେ କିଏ ଲାଭ ଅଛି? ଅନେକ ଲୋକ କୁହନ୍ତି ଭଗବାନଙ୍କୁ କିଏ ଦେଖିଛି କୁହନ୍ତୁ। ଏମିତି ତାଙ୍କର କୁତର୍କ ହେଉଛି କିଏ ଦେଖିଛି। ଆପଣଙ୍କର ଯେଉଁ ପଣି ଜେଜେବାପାଙ୍କୁ ଆପଣ ଦେଖିନାହାନ୍ତି, ତେଣୁ ସେ ନଥିଲେ। ଆମେ ଯାହାକୁ ଦେଖିବାନି ସେ ନାହିଁ। ଏଇଟା କ'ଣ ଗୋଟେ ତର୍କ? ସେଇଟା ନାହିଁ। ଭଗବାନ ଅଛନ୍ତି ନା ନାହାନ୍ତି ସେଇଟା ଟିକେ ଦୃଢ଼ ହୋଇଯାଆନ୍ତୁ। ଯଦି ଆପଣ ଅଛନ୍ତି, ଭଗବାନ ଅଛନ୍ତି। ଯଦି ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ଅଛି, ତେବେ ବାହାରେ ସମସ୍ତେ ଇଲେକ୍ଟ୍ରିସିଟି ଅଛି।
କୌଣସି ଜାଗାରେ ଗୋଟିଏ ଆପଣଙ୍କ ଘରେ ଯଦି ବାଲି ସିମେଣ୍ଟ ଅଛି ତେବେ କୌଣସି ବାଲି ସିମେଣ୍ଟ କେଉଁଠି ଗୋଟେ ଜାଗାରେ ବାଲି କେଉଁ ଜାଗାରେ ଗୋଟେ ଗଦା ହେଇଛି। ଗୋଟିଏ ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ଗୋଟେ ସମଷ୍ଟିର ସପୋର୍ଟ ଅଛି। ତେଣୁ ଆଚ୍ଛା ଫେର ଜଗତକୁ ଦେଖିଲେ ଗୋଟେ ଫ୍ୟାନ୍ ହେଇଛି ବୋଲେ ତାକୁ କମ୍ପାନୀ ତିଆରି କରିଛି। ଏ ଜଗତଟା ହେଇଛି ବୋଲେ କ'ଣ ତାକୁ କେହି ତିଆରି କରିନା, ତା ମନକୁ ଥିଲା ମାନେ ଗଢ଼ିଗଲା ସବୁ। ତେଣୁ ଜଗତକୁ ମଧ୍ୟ କିଏ ବନେଇଛି, ବହୁତ ସିଷ୍ଟମେଟିକ୍ ପ୍ଲାନିଂରେ ବନେଇଛି କିଏ ବନେଇ। ତେଣୁ ଭଗବାନ ଅଛନ୍ତି ଏ କଥା ନ ମାନିଲେ ଆମେ ଦୁଃଖୀ ହେବ। ବୋଲେ କ'ଣ ନା ଭଗବାନ କେତେ ବଡ଼, ଭଗବାନ କେତେ ବଡ଼ ଦେଖନ୍ତୁ। ଭଗବାନଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବୋଲି କୁହନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ। ଆମେ ଯଦି କହିବା ଆମ ଆର୍ଥ ହେଉଛି ଗୋଟିଏ ପ୍ଲାନେଟ୍, ଇଏ ପୃଥିବୀଟି ସୌରଜଗତ ମାନେ ସୂର୍ଯ୍ୟ ଚାରିପଟରେ 9 ଗ୍ରହ ଏମିତି ସବୁ ମିଳିକିରି ଏଇଟା ଗୋଟେ ସୌରଜଗତ ହେଉଛି। ଫେର କହିଲେ କ'ଣ ସୌରଜଗତଟି କେଉଁଠି ଅଛି ନା ଗୋଟେ ଗ୍ୟାଲେକ୍ସିରେ ଅଛି। ଫେର ଯେଉଁ ଗ୍ୟାଲେକ୍ସି କେଉଁଠି ଅଛି, କେତେ ଗୁଡ଼ିଏ ସୌରଜଗତ ନେଲେ ଗୋଟେ ଗ୍ୟାଲେକ୍ସି ହେଉଛି ବୋଲି, କେତେ ଗୁଡ଼ିଏ ଗ୍ୟାଲେକ୍ସି ନେଲେ କ'ଣ ହେଉଛି ନା ଗୋଟେ ଆକାଶ ଗଙ୍ଗା ଯାହା କହୁଛନ୍ତି, ଆକାଶ ଗଙ୍ଗା ହେଉଛି। ଫେର କ'ଣ କଲେ ଏଇଠି ଗୋଟିଏ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡ କେତେ ତିଆରି ହେଉଛି, କେତେ ନଷ୍ଟ ହେଉଛି ତାର କିଛି ଠିକଣା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ସମୁଦ୍ରରେ କି ନଦୀରେ ପାଣି ବୁଲବୁଲ ଯେମିତି କେତେ ତିଆରି ହେଉଛି, କେତେ ଯାଉଛି ଠିକଣା ନାହିଁ। ସେମିତି ଏ ବ୍ରହ୍ମାଣ୍ଡ କେତେ ତିଆରି ହେଉଛି, କେତେ ଯାଉଛି ତାର କିଛି ଠିକଣା ନାହିଁ। ଏସବୁ କେଉଁଠି ହେଉଛି ନା ସେ ଭଗବାନଙ୍କ। ଏସବୁର ମାଲିକ କିଏ ନା ଭଗବାନ। ଆପଣ ଶିବାନନ୍ଦ ଲହରୀରେ ପଢ଼ୁଥିବେ ଆଦିଶଙ୍କର କେମିତି ପଢ଼ୁ, ଆଜ୍ଞା ଆପଣଙ୍କୁ କ'ଣ ଦେବି, ମେରୁ ପାହାଡ଼ ଆପଣଙ୍କ ପାଖରେ ଅଛି ମାନେ ସମଗ୍ର ବିଶ୍ୱ ଆପଣଙ୍କ ପାଖରେ ଅଛି। ଆଉ ଏମିତି ଏମିତି ସବୁ କହୁଥାନ୍ତି, କୁବେର ଆପଣଙ୍କ ପାଖରେ ଆଜ୍ଞା ଠିଆ ହେଇଛନ୍ତି, ହଁ ସବୁ କଥା କହୁଥାନ୍ତି। ଆଉ ଯେଉଁମାନେ ଗାଇଲେ କେହି 27 ନମ୍ବର ସଳ୍ପକୁ କେହି ପହଞ୍ଚିଲେନି, ଯାହା ଗାଇଲେ ଅଳ୍ପ ଗାଇକିରି ଛାଡ଼ିଲେ। ଭଗବାନଙ୍କର ଏଡ଼େ ବଡ଼ ଗ୍ଲୋରିଟା ଛାଡ଼ି ଦେଉଛନ୍ତି। ଏବେ କ'ଣ ଭଗବାନ ଏତେ ବଡ଼, ଏତେ ବଡ଼। ଏଠି ପୁରୁଷ ସୂକ୍ତରେ କୁହାହେଉଛି ହେଲେ ତ୍ରିପାଦ ଉର୍ଦ୍ଧ୍ୱେ ଉଦିତ ପୁରୁଷ, ହେଲେ ଗୋଟିଏ ପାଦ ତା'ର ବାରମ୍ବାର ମାନେ ସୃଷ୍ଟି ସ୍ଥିତି ଲୟ, ସୃଷ୍ଟି ସ୍ଥିତି ଲୟ ଏମିତି ହେଉଛି। ଗୋଟିଏ ପାଦ, ଗୋଟିଏ କ୍ୱାର୍ଟର, 1/4, ଆଉ 3/4ରେ କ'ଣ ସୃଷ୍ଟି ନାହିଁ, ମାନେ ସେଠି ପରମାତ୍ମା ଶୁଦ୍ଧ ଭାବରେ ଅଛନ୍ତି। ଏମିତି ଏଠି ତ କୁହାଯାଉଛି। ଭଗବତ ଗୀତାରେ କହୁଛନ୍ତି ଏକାଂଶେନ ସ୍ଥିତ ଜଗତ। କହିଲେ ଅର୍ଜୁନ ବୁଝିଲୁ, ମୋର ଏଇ କଣ ନଖରେ ଟିକିଏ, ମୁଁ କେତେ ବଡ଼ ତ ଦେଖେ, ମୋର ଏଇ ନାଁକୁ ମାତ୍ର ଟିକିଏ। ଆରେ ଏଇ ତୁ ଯେଉଁ ବିଶ୍ୱରୂପ ଦେଖିଲୁ, ଆଉ ଯେଉଁଟା ଦେଖିବା ପାଇଁ ଆମେ ସମସ୍ତେ ଏବେ ବସିଛନ୍ତି ଲାଗୁଛନ୍ତି, ବିଶ୍ୱରୂପ ଦର୍ଶନଟା କ'ଣ, ଭଗବାନଙ୍କ ରୂପଟା କେମିତି। ଅର୍ଜୁନ ଟିକେ ଡରିଗଲେ। ଅର୍ଜୁନ କହିଲେ ଆଜ୍ଞା ଏ ଯେଉଁ ଭୟାନକ ରୂପ ଦେଖାଉଛନ୍ତି ଆଜ୍ଞା, ଏଗୁଡ଼ା କାହିଁକି ରଖିଛନ୍ତି। କହିଲେ ଆରେ ଏଇଟା ବି ଦରକାର, ଏଇଟା ନହେଲେ ହେବନି। କହିଲେ କ'ଣ ସଂସାର ତ ଦ୍ୱନ୍ଦାତ୍ମକ, ମନୋପଲ ତ ମ୍ୟାଗ୍ନେଟ୍ ନାହିଁ, ଆପଣଙ୍କୁ ତ ସବୁ ରହିବାକୁ ପଡ଼ିବ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ମୋତେ କାହିଁକି ଏମିତି ରୋଗ ହେଲା, ଦେହ ଅଛି ବୋଲେ ପା ଅଛି, ମନୋପୋଲ କେବେ ମ୍ୟାଗ୍ନେଟ୍ ରହିବନି, 2ଟା ପୋଲ୍ ରହିବ। ସେଥିରେ ଆମର ବଡ଼ ସାମର୍ଥ୍ୟ ହେଉଛି ମୁଁ ତାକୁ ସହିପାରୁଛି କି, ଏଇଟା ଗୋଟେ ଖେଳ ବୋଲି ମୁଁ ଭାବିପାରୁଛି କି। ଏମିତି ଗୋଟେ ଦୃଷ୍ଟିରୁ ଆମେ ତାକୁ ପଢ଼ୁଥିଲେ। ମୁଁ ଆପଣଙ୍କୁ କହିବି ଯେ କିନ୍ତୁ ଜଣେ ଯଦି କେହି ଆଧ୍ୟାତ୍ମବିତ୍ ନ ହେବ, ଏ କଥାର ମହତ୍ତ୍ୱ କିଛି ପାଇବନି। ନହିଁ ଅନଧ୍ୟାତ୍ମବିତ୍ ଜ୍ଞାତୁଁ ଶକ୍ନୋତି ବେଦାର୍ଥଂ ତତ୍ତ୍ୱତଃ, ଏମିତି କଥା କୁହାଯାଏ। ଆମେ ଯଦି କ'ଣ ନା ଆଧ୍ୟାତ୍ମିକ ନ ହେବା, ୟାର ଅର୍ଥ ବି ତତ୍ତ୍ୱତଃ ପାଇପାରିବା ନାହିଁ। ଗୋଟେ କଥା ମୋତେ କିଏ ପଚାରୁଛନ୍ତି ସମୟ, ଏଇଟା ପଢ଼ିଲେ କ'ଣ ଲାଭ, ଏତେ ଲାଭ ହେବ। ଆପଣ ଏଇଠି ଗୋଟିଏ ମାତ୍ର 18ଟି ଶ୍ଲୋକରେ ଅଛି। ଐତରୀୟ ଉପନିଷଦରେ ଗୁଡ଼ିଏ ଶ୍ଲୋକ ଅଛି, ବହୁତ ନୁହେଁ, ଛୋଟିଆ ଉପନିଷଦଟି। ସେଠି ଆପଣ ଦେଖିବେ ସେ ଈଶ୍ୱର କେତେ କାଇଦାରେ ମଣିଷକୁ ତିଆରି କରିଛନ୍ତି। ଈଶ୍ୱର ମଣିଷକୁ କେତେ କାଇଦାରେ ତିଆରି କରିଛନ୍ତି କହିଲେ କ'ଣ ନା, ଈଶ୍ୱର ଯେଉଁପରି ମଣିଷକୁ ସେ ଠିକ୍ ସେହିପରି ତିଆରି କଲେ। ସେମିତି ତିଆରି କରିକି ସୀମାନ ବିଚାର୍ଯ୍ୟ ତତ୍ ସୃଷ୍ଟ ତଦେବ ଅନୁପ୍ରବିଶତ, ଏ ପିଣ୍ଡ ଗୁଡ଼ିକ ତିଆରି କରିକିରି ୟା ଭିତରେ ପରମାତ୍ମା ପ୍ରବେଶ କଲେ ବୋଲି କୁହାଯାଉଛି। ପ୍ରବେଶଟା କେମିତି ମୁଁ ବତେଇବି, ବୁଝେଇବି। ଭାଙ୍ଗିକିରି ମୁଣ୍ଡରେ ପଶିଲେ ଏମିତିଆ ନାହିଁ, ମାନେ କେମିତି ପଶିଲେ ମୁଁ କହିବି। ବୋଲେ ଦେବତାମାନେ ମଣିଷକୁ ଦେଖିକିରି ଆରେ ଆଜ୍ଞା ଆପଣ ତାକୁ ବହୁତ ଭଲ କରିଦେଲେ। ବୋଲେ ଦେବତାମାନେ ମଧ୍ୟ ମୋହିତ ହେଇଯାଆନ୍ତି।
ତେଣୁ କ'ଣ କଲେ ସବୁ ଦେବତାଙ୍କୁ ମଧ୍ୟ ବି ଆମ ଦେହ ଭିତରେ ରହିବା ପାଇଁ ତାଙ୍କୁ ଦିଆହେଲା। ସବୁ ଦେବତା ମଧ୍ୟ ଆମ ଭିତରେ ଅଛନ୍ତି। ଯେଉଁ ବାହାରେ ଯେଉଁ ଦେବତା ଅଛନ୍ତି ସବୁ ଦେବତା ଆମ ଦେହ ଭିତରେ ମଧ୍ୟ ଅଛନ୍ତି। ତେଣୁ ଯେଉଁ ମହାମୂଲ୍ୟ ମଣିଷ ତା'ର ମହତ୍ଵ ଯଦି ଟିକେ ବୁଝେ, କିଏ କାହା ମହତ୍ଵ ବୁଝୁଛି? ନା ମୁଁ ମୋ ମହତ୍ଵ ବୁଝୁଛି, ନା ଆପଣମାନେ ଆପଣମାନଙ୍କ ମହତ୍ଵ ବୁଝୁଛନ୍ତି। ଏଇ ଜିନିଷଟି ମୋର ପଢ଼ିବାର ଏତିକି କଥା ହେଲା, ମନୁଷ୍ୟ ତା'ର ମହତ୍ଵ ବୁଝୁ। ଆମେ ଯେଉଁ ଭାବୁଛନ୍ତି ଗୋଟେ କିଏ ପିଲା ମାସ୍କ ତିଆରି କରୁଥିଲା, ଯାହା ହଉ ଜଣେ କିଏ ଶ୍ଵେତ ଦାସ କିଏ ଜଣେ ସବ୍ କଲେକ୍ଟର ତାକୁ କରେଇଥିଲେ। ସେ ପିଲା କହୁଥିଲା, ଆଜ୍ଞା 20 କୋଟିର ଦେହଟା 20 ଟଙ୍କାରେ ରକ୍ଷା କରନ୍ତୁ। ସେ ବାବୁ କହିଲେ ନାଇଁ ନାଇଁ ଯା ପଳା। ସେ କହିଲେ ଆଜ୍ଞା ତୁମେ ମାଗଣା ନେଇଯାଆନ୍ତୁ ଆଜ୍ଞା। ଆଉ ଆମେ ତ ଏମିତି ଗରିବ ଲୋକ, ଆମେ ତ ଭୋକ ରହିବାର ଆମର ଅଭ୍ୟାସ ଅଛି, ଆପଣ ନେଇଯାଆନ୍ତୁ। ତେଣୁ ସେ କହୁଥାନ୍ତି ଯେ ଏ ଦେହଟି ଆପଣଙ୍କର 20 କୋଟି ବୋଲି, 20 କୋଟି ଏ ଦେହଟି, ଆଉ କ'ଣ ମୋ ଦ୍ୱାରା କିଛି ହେବନି, ସବୁ ନିହାତି ଅଯୋଗ୍ୟ, ମୋତେ ଖାଲି ବିଚାର ଲାଗୁଛି। ଏଗୁଡ଼ା ସବୁ କ'ଣ ଭଗବାନ କହିଛନ୍ତି? ଆପଣ ନିଜେ କହୁଛନ୍ତି। ମଣିଷ କେତେ ମୂଲ୍ୟବାନ, କ'ଣ କରିପାରିବ ମଣିଷ, ଏଟା ଟିକେ ବୁଝିବା କଥା। ତେଣୁ ସେଇ କଥାଟି ଐତରେୟ ଉପନିଷଦରେ ଆଠାରୁ ବହୁତ ବିଶଦ ଭାବରେ ବତା ହେଉଛି। ତେଣୁ ତାକୁ ଆମେ ପ୍ରଭୁ କରିବେ ବୋଲି ଆପଣମାନେ ଶୁଣିବେ। ତେବେ ଇଏର ଆମେ 4 ନମ୍ବର ଶ୍ଲୋକରୁ ଆଗକୁ ଅର୍ଥ ଦେଖିଦେବା। ତ୍ରିପାଦୂର୍ଧ୍ୱେ ଉଦେତ୍ ପୁରୁଷଃ ପାଦୋ ଅସେହାତ୍ ଭବାତ୍ ପୁନଃ ତतो ବିଶ୍ୱଂ ବ୍ୟକ୍ରାମତ ଶାସନାନଶନେ ଅଭି। ତ୍ରିପାଦୂର୍ଧ୍ୱେ ଉଦେତ୍ ପୁରୁଷଃ, ତ୍ରିପାଦଃ ଊର୍ଦ୍ଧ୍ୱଃ ଉଦେତ୍ ପୁରୁଷଃ, ବୋଲେ 3 ପାଦ ପୁରୁଷ କହିଲେ ସେଇ ପୁରୁଷଙ୍କର 3 ପାଦ ସଂସାର ଧର୍ମର ଊର୍ଦ୍ଧ୍ୱରେ। ଗୋଟିଏ ପାଦରେ ସୃଷ୍ଟି ହେଉଛି, ଆଉ ତାଙ୍କର 3 ପାଦ ମାନେ 3/4 ସଂସାର ଧର୍ମରୁ ଊର୍ଦ୍ଧ୍ୱରେ। ଗୋଟିଏ ପାଦରେ ସଂସାର ପାଦୋଃ ଅସ୍ୟ ଭବାତ୍ ପୁନଃ ପୁନଃ, କହିଲେ ଗୋଟିଏ ପାଦରେ ସୃଷ୍ଟି ବାରମ୍ବାର ତିଆରି ହେଉଛି ଭାଙ୍ଗୁଛି, ତିଆରି ହେଉଛି ଭାଙ୍ଗୁଛି। ଗୋଟିଏ ପାଦରେ ଏଠି ହେଉଛି। ଆଉ 3 ପାଦ କ'ଣ ନା ଅନଟଚ୍ଡ ଅଛି। ଭଗବାନ କ'ଣ ନା ଏଠି ଥାଇକିରି ମଧ୍ୟ ନଥିଲା ଭଳି ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ଚ୍ୟାଲେଞ୍ଜ କରୁଛି, କହିବେ ସ୍ୱାମୀଜୀ ମୁଁ କେମିତି ଭଗବାନ ହେଇଯିବି? ଏଇ ସୃଷ୍ଟିରେ ଏଇଠି ଥାଇ ଆମକୁ ମହତି ବିନଷ୍ଟି ମହତି ରୋଗ ହେଲେ ମଧ୍ୟ ଯଦି କିଏ କହିବ ନା ଇଏ ମୋତେ କିଛି ହେଉନି, ମୁଁ ଏଇଥିରେ ବିଚଳିତ ନୁହେଁ। ତେଣୁ କ'ଣ ଆପଣଙ୍କୁ ଏଇଠି ହିଁ ଲୋକ ଭଗବାନ ବୋଲି, ଏଇଠୁ ହିଁ ଲୋକ ଆପଣଙ୍କୁ ସାର୍ଟିଫିକେଟ୍, ସୃଷ୍ଟି ମାତା ଆପଣଙ୍କୁ ସାର୍ଟିଫିକେଟ୍ ଦେଉଛି, ଏଇଠି ହିଁ ତୁ ଭଗବାନ ହେଲେ, ତୁ ବିରାଟ ପୁରୁଷ ବୁଝିଗଲୁ, ତୁ ନିଜକୁ ତୁ ଚିହ୍ନିଗଲୁ। ବୋଲେ କ'ଣ ଯେମିତି ପରମାତ୍ମା କେଉଁଠି ହେଲେ ବି ମଧ୍ୟ ଲିପ୍ତ ରହୁନାହାନ୍ତି, ସେ 3 ପାଦରେ ପୁରା ବିଲକୁଲ ଭାବରେ କିଛି ସୃଷ୍ଟି ହେଉନି ବୋଲି କହୁଛନ୍ତି। ଯେଉଁଟା ହେଉଛି ମଧ୍ୟ ସେଇଠି ମଧ୍ୟ ତାଙ୍କର କିଛି କ୍ଷତି ହେଉନି। ଆପଣ ଆଉ ମୁଁ ଯଦି ଆମେ ଏମିତି କେତେବେଳେ କହିପାରିବା ଯାହା ହେଲେ ମଧ୍ୟ ମୋର କିଛି କ୍ଷତି ହେଉନାହିଁ, ତେବେ କ'ଣ ଆମେ ଆଗେ ସେଇଦିନ ମହାପୁରୁଷ ହେଇଗଲେ? ଏମିତି କଥା କୁହାଯାଉଛି। ତତୋ ବିଶ୍ୱଂ ବ୍ୟକ୍ରାମତ, ତତଃ ବିଶ୍ୱଂ ବ୍ୟକ୍ରାମତ, ତାପରେ ବିଶ୍ୱର ସୃଷ୍ଟି ତିଆରି କଲେ। ବ୍ୟକ୍ରାମତ ମାନେ ତିଆରି କଲେ। ତତଃ ବିଶ୍ୱଂ ବ୍ୟକ୍ରାମତ, ତାପରେ ସୃଷ୍ଟିକୁ ତିଆରି କଲେ। କହିଲେ କ'ଣ ଶସନାସନେନ ଅଭି, କହିଲେ ଶସନ ଅନଶନେନ ଅଭି, ବ୍ୟକ୍ରାମତ ମାନେ ପ୍ରବେଶ କଲେ। ବୋଲେ ତାପରେ ବିଶ୍ୱର ସବୁଠାରେ ପରମାତ୍ମା ପ୍ରବେଶ କଲେ। ବୋଲେ ଶସନ ମାନେ ଯେଉଁମାନେ ଖାଆନ୍ତି, ଅନଶନ ମାନେ ଯେଉଁମାନେ ଖାଆନ୍ତି ନାହିଁ। ଏ ବୃକ୍ଷ ଲତା ତ ଖାଉଛନ୍ତି, ଏ ପାହାଡ଼ ପଥର ଘର ଦ୍ୱାରା ଏମାନେ କିଛି ଖାଉନାହାନ୍ତି। ତାଙ୍କ ପାଇଁ ଖାଇବା ପିଇବା ପାଇଁ କିଛି ନାହିଁ, କିଛି ଦିଆ ହେଉନି, କିଛି ଖାଉନାହାନ୍ତି ସେମାନେ। କହିଲେ କ'ଣ ନା ଯେଉଁମାନେ ମାନେ ସଜୀବ ନିର୍ଜୀବ ସବୁଠେ ଭଗବାନ ପ୍ରବେଶ କଲେ। ତେଣୁ ସବୁଠେ ଆପଣ ଭଗବତ ଦୃଷ୍ଟି ରଖିବେ। ଏମିତି କଥା କୁହାହେଉଛି। କାଲି କହିଥିଲି, ଏଡ଼େ ବଡ଼ କଥା କହିଥିଲି ଯେ କହିଲି କ'ଣ ଦେଖନ୍ତୁ, ଏ କଥାକୁ ଆମର ଶ୍ରୁତି ମାତା ଏମିତି କହିଛି, ଆଉ ଆଗରୁ ଲୋକମାନେ ବିଶ୍ୱାସ କରୁନଥିଲେ। ଆମର ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ସେ କହିଲେ ଯେ କ'ଣ ନା ବୃକ୍ଷମାନେ ମଧ୍ୟ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଭାବର ଆଦାନ ପ୍ରଦାନ କରୁଛନ୍ତି। ଆଉ ଆମର ଶିଳ୍ପୀକାରମାନେ କହୁଛନ୍ତି କେଉଁ ପଥରରେ କ'ଣ ତିଆରି ହେବ ସେଇଟା ସେମାନେ ପଥର ଶବ୍ଦରୁ ଶୁଣିକରି କହୁଛନ୍ତି। ତେଣୁ କ'ଣ ନା କେଉଁଠି ମାସ୍କୁଲିନ୍ କ୍ୟାରେକ୍ଟର ଅଛି, କେଉଁଠି ଫେମିନାଇନ୍ କ୍ୟାରେକ୍ଟର ଅଛି, ସେ କଥା ମଧ୍ୟ ସେମାନେ, କେଉଁଠି ଦୁଷ୍ଟ କ୍ୟାରେକ୍ଟର ଅଛି, କେଉଁଠି ଦିବ୍ୟ କ୍ୟାରେକ୍ଟର ଅଛି, ସେ କଥା ମଧ୍ୟ ସେମାନେ ଶୁଣିପାରୁଛନ୍ତି। ଏଇଭଳି ଜିନିଷ
ଭଗବାନ ଚାରିଆଡ଼େ ଏମିତି ଆମ ଭିତରେ ଅଛନ୍ତି। ତେଣୁ ସବୁଠି ଆମେ ଭଗବାନଙ୍କୁ ଦେଖିବାକୁ ହେବ। ତସ୍ମାତ୍ ବିରାଟ ଜାୟତ ବିରାଜୋ ଅଧିପୁରୁଷଃ ସ ଜାତୁ ଅତ୍ୟରିଚ୍ୟତ ପଶ୍ଚାତ୍ ଭୂମେ ମଥୋ ପୁରଃ। ତସ୍ମାତ୍ ବିରାଟ ଅଜାୟତ। ତସ୍ମାତ୍ ମାନେ କ'ଣ? ଯେଉଁ ପୁରୁଷ, ଯେଉଁ ଆଦି ପୁରୁଷଙ୍କ କଥା କହୁଛନ୍ତି, ଯିଏ ଭଗବାନଙ୍କୁ ଆପଣ କହିବେ ସେ ଭଗବାନ କେମିତି ଅଛନ୍ତି, ଭଗବାନଙ୍କର କେତେ ରୂପ କ'ଣ? ଗୋଟିଏ ରୂପ ହେଉଛି ନିର୍ଗୁଣ ନିରାକାର ବ୍ରହ୍ମ, ଗୋଟିଏ ହେଉଛି ସଗୁଣ ନିରାକାର ବ୍ରହ୍ମ ବା ତାକୁ ଈଶ୍ୱର କହନ୍ତି। ସଗୁଣ କ'ଣ? ବର୍ତ୍ତମାନ କିଛି ଯଦି ହେଉନି ସେ ଭଗବାନଙ୍କର କୌଣସି କାମ କିଛି ନାହିଁ। ଯଦି ଏବେ କେଉଁ ଭକ୍ତ ଡାକିଲା, ବଡ଼ ଆର୍ତ ଭାବରେ ଡାକିଲା, ଯେଉଁ ନିର୍ଗୁଣ ନିରାକାର ବ୍ରହ୍ମ ସେ ଗୋଟେ ଗୁଣ ଧାରଣ କରେ। ସେ ରୂପ ନଥିବ, ତା'ର ଗୋଟେ ଗୁଣ ଥିବ। ଗୁଣ ଥାଇକରି କ'ଣ କରିବ? ଆପଣ ଅସୁବିଧାରେ ପଡ଼ିଛନ୍ତି, ଆଉ କାହା ହୃଦୟରେ ଆରେ ତୁ ଯାଉନୁ ସେ ବାଟେ, ଯା ସେଠିକି ଯା, ସେ ପଠାଇଦେବେ। ତେଣୁ ସେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ନିରାକାର ବ୍ରହ୍ମ ଭାବରେ ତାଙ୍କୁ ପଚାରିବେ କି ତୁ କାହିଁକି ଏଠିକି ଆସିଲୁ? ନା ମୋତେ କ'ଣ ଗୋଟେ ମନ ହେଲା, ମୁଁ ଆସିଲି, ଦେଖିଲା ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ଆପଣ ଆସି ତାକୁ ସାହାଯ୍ୟ କଲେ। ତେଣୁ ନିର୍ଗୁଣ ନିରାକାର ବ୍ରହ୍ମ, ସଗୁଣ ନିରାକାର ବ୍ରହ୍ମକୁ ଆମେ ଈଶ୍ୱର କହୁ। ନିର୍ଗୁଣ ନିରାକାରକୁ ଆମେ ବ୍ରହ୍ମ ବୋଲି କହୁ, ଶୁଦ୍ଧ ବ୍ରହ୍ମ ବୋଲି କହୁ। ଯେତେବେଳେ ସେ ଗୁଣ ଧାରଣ କରନ୍ତି ତାଙ୍କୁ ଆମେ ଈଶ୍ୱର ବୋଲି କହୁ। ତେଣୁ ସେ କ'ଣ? ତସ୍ମାତ୍ ବିରାଟ ଜାୟତ। ତସ୍ମାତ୍ ମାନେ ସେଇ ନିର୍ଗୁଣ ନିରାକାର ଯେ ନାରାୟଣ ବୋଲି ଆମେ କହୁଛୁ, ତାଙ୍କଠାରୁ ବିରାଟ ଅଜାୟତ। ଦେଖନ୍ତୁ ଏଠି ବିରାଟ ବୋଲି କହିଲେ ଆମେ ଈଶ୍ୱର ବୁଝିବା। କ'ଣ ଈଶ୍ୱର ବୁଝିବା କହିଲେ ଆପଣଙ୍କୁ ସବୁ ବୁଝେଇଦେବି। ବିରାଜୋ ଅଧିପୁରୁଷ କହିଲେ କ'ଣ? ସେ ଈଶ୍ୱରଙ୍କ ଠାରୁ ଅଧିପୁରୁଷ ମାନେ ଗୁଣ ଧାରଣ କରି ସେ ହିରଣ୍ୟ ଗର୍ଭ ହେଲେ। ଅଧିପୁରୁଷ ମାନେ ଗୁଣଧାରୀ, ରୂପଧାରୀ, ସେ ଈଶ୍ୱର ହେଲେ। ଫେରେ ସଜାତୁ ଅତିରିଚ୍ୟତ, ସଜାତ ଅତିରିଚ୍ୟତ, ସେଇ ଯେଉଁ ଜାତ ମାନେ ସେଇ ଯେଉଁ ହିରଣ୍ୟ ଗର୍ଭ ଅତିରିଚ୍ୟତ ବୋଲି କହିଲେ ଅତିରିକ୍ତ ଅଭବତ। ହେଲେ ଦେବ ତିର୍ଯ୍ୟ ମାନବ ଆଦି ରୂପ ନେଲେ। ହଁ, ଅତିରିଚ୍ୟତ ଅତିରିକ୍ତ ଅଭବତ, ସେ ଦେବତା, ମଣିଷ, ପଶୁ ଆଦି ରୂପ ନେଲେ, ଏମିତି କଥା କୁହାହେଉଛି। ସେଠୁ ପଶ୍ଚାତ୍ ଭୂମି ମଥୋ ପୁରଃ ହେଲେ ଯେତେବେଳେ ସବୁ କ'ଣ ଏ ଦେବତା ଆଦି ହେଲେ, ମାନେ ପୁରଃ ମାନେ ତାଙ୍କର ଶରୀର ତିଆରି କରାହେଲା। ଆଗ ଗୋଟେ ମନରେ କଳ୍ପନା କଲେ, ତାପରେ ତାଙ୍କର ଶରୀର ତିଆରି କଲେ। ଶରୀର ତିଆରି କଲା ପରେ ସେମାନେ ରହିବେ କେଉଁଠି? ତାଙ୍କ ପାଇଁ ଘର, ଭୂମି, ତାଙ୍କ ପାଇଁ ଘର ପାଇଁ ବୋଲି କ'ଣ ସ୍ଥୂଳ ପୃଥିବୀ ସେ ତିଆରି କଲେ। ଯଦି ଆପଣ ଗୋଟେ ସଂକଳ୍ପ କଲେ ଯେ ଆମର ଗୋଟେ ସନ୍ତାନ ହଉ, ସନ୍ତାନ ହେଲା, ସନ୍ତାନ ହେଲେ ଆଗ ଆପଣ ମନରେ କଳ୍ପନା କଲେ, ତାପରେ ଗୋଟେ ସ୍ଥୂଳ ଦେହଟିଏ ହେଲା, ପୁରଃ ମାନେ ଗୋଟେ ସ୍ଥୂଳ ଦେହଟେ ହେଲା। ଆପଣଙ୍କ ପୁଅ ଝିଅ ଯେତେବେଳେ ହେଉଛନ୍ତି ତାଙ୍କୁ ଆପଣ କ'ଣ କହୁଛନ୍ତି? ନା ତାକୁ ଗୋଟେ ତା ପାଇଁ ଘର ଖଣ୍ଡେ ଦରକାର, ତାପରେ ଭୂମି କହିଲେ, ତାପରେ ଘର ଖଣ୍ଡେ ତା ପାଇଁ ଦେଲେ। ଯେମିତି ଆପଣ ଏଠି ଯେମିତି କରୁଛନ୍ତି ପରମାତ୍ମା ମଧ୍ୟ ସେମିତି କରୁଛନ୍ତି। ତେଣୁ ଆମେ ଟିକେ ବୁଝିବା। ଆପଣଙ୍କୁ ଦେଖନ୍ତୁ ଏଇ କଥା ଗୁଡ଼ିକ ଶୁଣିଲା ବେଳକୁ ଆପଣଙ୍କୁ ବହୁତ ଅବୁଝା ଲାଗୁଥିବ, ଭଲ ଲାଗୁନଥିବ। କହିଲେ ଆଜ୍ଞା ନିର୍ଗୁଣ ନିରାକାର ବ୍ରହ୍ମ କ'ଣ, ଫେର ଈଶ୍ୱର କ'ଣ, ଫେର ହିରଣ୍ୟ ଗର୍ଭ କ'ଣ, ଫେର କ'ଣ ନା ବ୍ୟକ୍ତ ସୃଷ୍ଟି କ'ଣ, ଏଗୁଡ଼ାକ କଥା ଆମେ ଟିକେ ବୁଝିବା। ଆପଣ ଦେଖନ୍ତୁ ଏ ବ୍ରହ୍ମାଣ୍ଡରେ ସେ ଈଶ୍ୱର ଯେମିତି, ଆମେ ମଧ୍ୟ ଗୋଟେ ଛୋଟିଆ ଈଶ୍ୱର, ଆମେ ନିଜକୁ ବୁଝିପାରୁନାହାନ୍ତି। ଆମେ ମାୟାରେ ମୋହିତ ହେଇ ଆମେ ନିଜକୁ ବୁଝିପାରୁନାହାନ୍ତି। ସେ ଈଶ୍ୱର, ଆମେ ଅବିଦ୍ୟା ମାୟାରେ ଆମେ ଗ୍ରସ୍ତ ହୋଇଯାଇଛନ୍ତି। କିନ୍ତୁ ବିରାଟ ପୁରୁଷ ସେ ବିଦ୍ୟା ମାୟାରେ ଅଛନ୍ତି। ତେଣୁ ସିଏ କ'ଣ, ତାଙ୍କୁ ଏଇ ଦୁଃଖ ସୁଖ କିଛି ଲାଗୁନି। ଆମେ ଅଜ୍ଞାନ ହିଁ ଆମେ କାନ୍ଦୁଛନ୍ତି, ମୋତେ ଏମିତି ହେଇଗଲା, ମୋର ଏମିତି ହେଇଗଲା, ମୋ ପୁଅର ଏମିତି ହେଇଗଲା, ମୋ ଝିଅର ଏମିତି ହେଇଗଲା, ଆମେ କାନ୍ଦୁଛନ୍ତି। ତେଣୁ ଦେଖନ୍ତୁ ନିର୍ଗୁଣ ନିରାକାର ବ୍ରହ୍ମ କେମିତି ସେ ଈଶ୍ୱର ହେଉଛି। ଆପଣ ସବୁଦିନ ନିଦରେ ଶୋଉଛନ୍ତି, ସକାଳୁ ଉଠୁଛନ୍ତି, ନିଦରେ ଶୋଇଲେ ଆପଣ ଯେତେବେଳେ ନିଦଟି ଆପଣଙ୍କର ଭାଙ୍ଗିଲା, ସେତେବେଳେ ଆପଣ କାହାକୁ ଜାଣିଲେ? ପ୍ରଥମେ ମୁଁ ଅଛି ବୋଲି ଜାଣିଲେ। ସେ ଅହଙ୍କାରକୁ ଆପଣ ଟିକିଏ ତାଦାତ୍ମ୍ୟ କଲା ପରେ ସେ ଯେଉଁ ନିର୍ଗୁଣ ନିରାକାର ବ୍ରହ୍ମ ଥିଲା ଆପଣଙ୍କ ଭିତରେ, ଗୋଟେ ଚେତନ ସତ୍ତା ରୂପରେ ସେ ଥିଲା,
सी कौन होगला ना तार टे स्थिति बदलीगला तापर मुँह को सी जानिले तापर कौन मु हूँ अमुक लोक बर्तमान यही स्थान में मुझे यपटे शोची एवं समय ती है मोर काम हूँ काल कर्म स्वभाव से निर्गुण निराकार ब्रह्म अहंकार को नहीं जो काल कर्म स्वभाव को जो सी कौन ना स्वीकार करुँच आम व्यष्टि स्तर में आम गोटे जीवटीए कहवा सी ब्रह्म आग कौन ना सी शोला सी जिते कौन निजर कौन काल कर्म स्वभाव को जो सी स्वीकार करला से गोटे जीव बनीगला तो जीव बनिक कौन कला ना टे प्लानिंग कला भाई आज तो मोर काम तो हूँ इंडिया मोर तो परिचय हूँ मोर गुणधर्म हूँ काम करी जो से गोटे संकल्प कला आपको आम कहूँ हिरण्य गर्भ समष्टि कैसे का हिरण्य गर्भ कह हिरण्य मान आज्ञा सुना सुनार गर्भ सुनार गर्भ मान कहले गोटे समष्टि बुद्धि बोली कहते प्रधानतः गोटे बुझापी किसी दिन ट्रेनिंग नवाक पड़ो ना बुझे हिरण्य गर्भ समष्टि बुद्धि कौन समष्टि बुद्धि है नरेंद्र मोदी प्रधानमंत्री हूँ नरेंद्र मोदी प्रधानमंत्री हेले समष्टि बुद्धि आसला राम मंदिर हो बोले राम मंदिर आगे है समष्टि बुद्धि कौन व्यष्टि बुद्धि को आम जो भांगीदबा आम जो पहुँचा से हूँ समष्टि बुद्धि आम ध्यान एमती जे कौन यच्छेद बांग मनसी पाज्ञ तद्यच्छेद शांत आत्मनि महती आत्मनि नियच्छेद एमती सब ध्यानर स्टेप थाए कौन ये जो आम व्यक्तिगत बुद्धिटी कल आगे इंद्रिय गुड़िक आड़ मनरे सामटिक रखिद इंद्रिय कर्म गुड़ाक सब स्थिर करदिव आखि देखनी कान शुणनी पाटी कहबनी कहीं मनरे सब जा सामटिक मनरे संकल्प विकल्प न रो से बुद्धि स्तर को मन जा बुद्धि लीन हो बुद्धि जाकि कौन समष्टि बुद्धि लीन हो समष्टि बुद्धि कौन ना जो आपंकर निजर परिचय किसी रही ये समष्टि बुद्धि को कहा हिरण्य गर्भ हिरण्य माने सुना सुना चकचक करे ये जो बुद्धि हम पढ़ुते ना गुरुसूत्र ज्ञान शक्ति समारूढ़ तत्वमाला विभूषित मुझे केते कथा कहले गुरु को शक्ति कौन बोले कहले आ कौन कौन कहले गुरु ज्ञानर शक्ति सिंहासन में बसुँच बहुत आंसर कर ठीक कर हिरण्य गर्भ समष्टि बुद्धि तेणु समष्टि बुद्धि कहले कौन जो जीव से जाकि कौन ना ईश्वर कथा कह ब्रह्म ईश्वर बनिले आपण जदि निजरे शुईले आपण कालकर्म स्वभाव को ये करी निजर गोटे बड़ी आइडेंटिफिकेशन नेले तापर कौन ना मोर या कर्म अच्छे गोटे प्लानिंग कले तापर हेटू कौन उठला दिन आपणकर सृष्टि आरंभ कले आज दिनर मोर कर्म होची या करुँच आप तेणु सेहीपरि ये कहुचे जे ब्रह्म जिते सी कौन समष्टि शरीर को अभिमान कले स इच्छत बहुश्याम प्रजाए एति से गोटे इच्छा कले से ब्रह्म जो माया को जो स्वीकार कले ब्रह्म आम माया को कालकर्म स्वभाव हो माया से ब्रह्म जो माया को स्वीकार कले सी गले ईश्वर से ईश्वर जिते कौन ना समष्टि जो तांकर थिबा बुद्धि सहित जो निजको तादात्म्य कले से बनीगले हिरण्य गर्भ बा एठारे एठा अधिपुरुष भी कहुई अधिपुरुष फिर अधिपुरुष कौन अधिपुरुष कौन तापर स्थूल जगत तैयारी कले ये वेदांतर स्टेप गुड़ा एमती होने जब न बुझीपारे कि ना धीरे धीरे बुझे आहरी रिपीट करेंगे तस्मात् विराट जायत तस्मात् माने से जो शुद्ध परमात्मा ठारू विराट पुरुष उनकर सृष्टि है विराजो अधिपुरुष कहले से विराट फिर अधिपुरुष बोले कहले हिरण्य गर्भ बोली गोटे जिन सृष्टि है सजात अतिरिक्त से हिरण्यगर्भ अतिरिक्त अभव हिरण्यगर्भ देव तिर्यक मानव आदि रूप नेला देवता मनुष्य
ପଶୁ ଏଇଭଳି ସିଏ ବନି କଲା। ଆଜ୍ଞା କ'ଣ ମନେ ମନେ ସବୁ ଏମିତି ହେଇଯାଉଛି? ହଁ ଭଗବାନଙ୍କ ମନେ ମନେ ସବୁ, ଆପଣଙ୍କ ମନରେ ତ ଆପଣ ସବୁ କରୁଛନ୍ତି, ଭଗବାନ କ'ଣ କରିବେ? ହଁ ଅତ୍ୟରିଚତ ପଶ୍ଚାତ୍ ଭୂମି ମଥୋ ପୁରଃ। ନା ଜୀବମାନଙ୍କୁ ସୃଷ୍ଟି କଲେ, ତାପରେ କ'ଣ ସେମାନେ ରହିବା ପାଇଁ କେଉଁଠି ରହିବେ ବୋଲି ଆପଣ ଭାବୁଛନ୍ତି। ଏବେ ପୃଥିବୀଟା ହେଇଯାଇଛି ବୋଲି କ'ଣ ନା ଏମିତି ଭାବୁଛନ୍ତି? ଆପଣ ଭାବନ୍ତୁ ପୃଥିବୀ ନାହିଁ, କିଛି ନାହିଁ, ସବୁ ଗୋଟେ କ'ଣ ଶୁଦ୍ଧ ମାନେ ଘନ ଅନ୍ଧକାର, କେଉଁଠି ସୂର୍ଯ୍ୟ ନାହିଁ କି ଚନ୍ଦ୍ର ନାହିଁ କି କିଛି ନାହିଁ, ସେମିତି ସ୍ଥିତିରେ ଥିଲା। ସେମିତି ସ୍ଥିତିରେ ଥିଲା ପ୍ରଳୟ କାଳରୁ କେମିତି ଆମ ସୃଷ୍ଟି କରନ୍ତି ଆସୁଛନ୍ତି। ହେଲେ ପଶ୍ଚାତ୍ ଭୂମି ମଥୋ ପୁରଃ, ହେଲେ ଜୀବମାନଙ୍କୁ ଯେତେବେଳେ ସବୁ ଜୀବ ଦେବତା ସେମାନଙ୍କୁ ସବୁ ସୃଷ୍ଟି କଲେ, କହିଲେ ମୁଁ ତାଙ୍କୁ ଆକୋମୋଡେସନ୍ ଦେବାକୁ ପଡ଼ିବ, ସ୍ଥାନ ଦେବାକୁ ପଡ଼ିବ। ତେଣୁ ସେ ଭୂମି କହିଲେ ପୃଥିବୀ ଭଳିଆ ସେ ସ୍ଥାନ ତିଆରି କଲି। କ'ଣ ନା ତାପରେ ତା 6 ନମ୍ବର ଶ୍ଲୋକ ପଢ଼ିବା, ଟିକେ ଲିଟରାଲ୍ ମିନିଂଟେ ଦେଖିବା, ଆହୁରି ମଧ୍ୟ ତା ଫିଲୋସଫିକାଲ୍ ଅର୍ଥ ବତେଇବେ। यत् पुरुषेण हविषा यत्पुरुषेण हविषा देवायज्ञमतन्वत देवायज्ञमतन्वत वसन्तो अस्यासिदाजम् वसन्तो अस्यासिदाजम् ग्रीष्म इद्धं शरद्धविः ग्रीष्म इद्धं शरद्धविः। ଦେଖନ୍ତୁ କ'ଣ କି ଯେଉଁ ଦେବତା ମନୁଷ୍ୟ ତିର୍ୟକ, ଏ ଯେଉଁ ତିନିଟା ହେଉଛି ମୁଖ୍ୟ କାଟଗୋରୀର ଜିନିଷ ବୋଲି କୁହାହେଉଛି। ଯେଉଁ ଦେବତାମାନେ ସେମାନେ ହେଉଛନ୍ତି ଟିକେ ନା ଶୁଦ୍ଧ ସାତ୍ୱିକବାନ, ଯେଉଁମାନଙ୍କ ଟିକେ ସତ୍ୱଗୁଣୀ ସମ୍ପନ୍ନ ଦେବ ବୁଦ୍ଧି ସମ୍ପନ୍ନ, ସେମାନେ ପୂଜା କରିବାକୁ ଭଲ ପାଆନ୍ତି। ଆଉ ସେମାନେ କ'ଣ ଟିକେ କୃତଜ୍ଞ, ସେମାନେ ଟିକେ ପୂଜା ପାଠ କରିବାକୁ ଭଲ ପାଆନ୍ତି। ରଜଗୁଣୀ ସେମାନେ କହିଲେ ମୋତେ କ'ଣ କାମ ଦିଅ ମୁଁ କରି ପୂଜା ମୋ ଦ୍ୱାରା ହେବନି। ତମ ଗୁଣୀ ଯାଆଣି ସେ କହିବେ ମୁଁ ଖାଲି ଶୋଇବି, ମୁଁ ଗୋଟେ ନାପ ଗୋଟେ ନେଇଯିବି ବୋଲି କହିବା। ତେଣୁ ଯତ୍ ପୁରୁଷେଣ ହବିଷା ଦେବାୟଜ୍ଞ ମତନ୍ୱତ। ଦେବତାମାନେ ଆଜ୍ଞା କ'ଣ କଲେ? ଦେବତାମାନେ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ଦେବତାମାନେ ଯେମିତି ସୃଷ୍ଟି ହେଇଗଲେ, ଆମକୁ କିଏ ସୃଷ୍ଟି କରିছে, ଆମେ ତାଙ୍କୁ ଟିକେ ପୂଜା କରିବା, ଟିକେ ଯଜ୍ଞ କରିବା ବୋଲି କହିଲେ। ଦେବାଃ ପୁରୁଷେଣ ହବିଷା ଅତନ୍ୱତ। ଦେବାଃ ପୁରୁଷେଣ ହବିଷା ଅତନ୍ୱତ। ଦେବତାମାନେ ପରମ ପୁରୁଷଙ୍କୁ ଦ୍ରବ୍ୟ ରୂପ ନେଇ ଯଜ୍ଞ କଲେ। ଆଚ୍ଛା ହଉ, ଦେବାଃ ଅତନ୍ୱତ ବୋଲି ଖାଲି କହୁନାହାନ୍ତି। ଦେବାଃ ଅତନ୍ୱତ ମାନେ କହିଲେ କ'ଣ ନା ଯଜ୍ଞ କଲେ, ପୂଜା କଲେ ବା ଯଜ୍ଞ କଲେ। ଦେବତାମାନେ ଯଜ୍ଞ କଲେ କାହାକୁ ନା ପୁରୁଷଙ୍କୁ ନେଇ, ଯେଉଁ ଭଗବାନ ତାଙ୍କୁ ତିଆରି କଲେ, କହିଲେ ତାଙ୍କୁ ନେଇକରି ତାଙ୍କୁ ହବି ରୂପରେ ନେଇକରି, ତାଙ୍କୁ ପୂଜା ସାମଗ୍ରୀ ଯଜ୍ଞ ସାମଗ୍ରୀ ଉପରେ ନେଇକରି କହିଲେ ଆମ ତ ଆଉ କିଛି ନାହିଁ, ସେ ଭଗବାନ ତ ଅଛନ୍ତି, ଆଉ ତାଙ୍କୁ ନେଇକରି ଆମେ ପୂଜା କରିବା। ଆଉ କିନ୍ତୁ କଥା ବଡ଼ ମିଷ୍ଟିକାଲ ହୋଇଥାଏ। ହେଲେ ଦେବତାମାନେ ଭଗବାନଙ୍କୁ ଇଏ କରି ଦେବତା ତିଆରି କଲେ। ସେ ଦେବତାମାନେ କହିଲେ ଚାଲ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ନେଇକରି। ଏମିତି କ'ଣ କଥା? ଆଚ୍ଛା ଦେଖନ୍ତୁ, ମାର୍କଣ୍ଡେୟ ଋଷି ଥରେ କ'ଣ ଭଗବାନ କହିଲେ, ସେ ତ କ'ଣ ବହୁତ ତପସ୍ୟା କରୁଥିଲେ, ଭଗବାନ ତୃପ୍ତ ହେଲେ, ଦେଖେଇଲେ, କହିଲେ ଆଜ୍ଞା ଆରେ କ'ଣ ମାଗୁଛୁ ନାହିଁ ଆଜ୍ଞା, ଏ ଲୋକ କହୁଛନ୍ତି ଆପଣଙ୍କର ମାୟା ବଡ଼ ଇଏ ବୋଲି ଯେ ମୁଁ କାହିଁ ଫିଲ୍ କରିନି ଆପଣଙ୍କ ମାୟା କ'ଣ, ଆଉ ଆପଣଙ୍କର ମହିମା କ'ଣ ମୁଁ କାହିଁ ଫିଲ୍ କରିନି। କହିଲେ ହଉ ଶୁଣୁ କହିଲେ ହଉ ତୁ ଦେଖିବା ପାଇଁ ଚାହୁଁଛୁ ନା? ହଁ ଦେଖିବି। ସେ କ'ଣ ସେ ବସିଛନ୍ତି, ଟିକେ ପରେ କ'ଣ ଆରି ପ୍ରଳୟକାଳୀନ ବର୍ଷା ହେଉଛି, ବନ୍ୟା, ସେଥିରେ କ'ଣ ନା ଗୋଟେ ବଟବୃକ୍ଷ, ଗୋଟେ ବିରାଟ ବଟବୃକ୍ଷ ହେଇଛି, ସେଠି ବାଳକୃଷ୍ଣ ଭଗବାନ କ'ଣ ବସିଛନ୍ତି। ଆଉ ସେ କ'ଣ କରୁଛନ୍ତି ନା ତାଙ୍କ ଏ ଗୋଡ଼ ଆଙ୍ଗୁଠି ଗୁଡ଼ାକ ନେଇକରି ପାଦରେ ଲଗେଇକି ମହୁ ଖାଇଲା ଭଳିଆ ଶୁଷି ଖାଉଛନ୍ତି। ଆଉ କହିଲେ ଆରେ ଇଏ କ'ଣ କଥା କ'ଣ? ତାଙ୍କର ତ ମାର୍କଣ୍ଡେୟ କଥା ତ ହେଇଗଲା। ଏବେ ଆପଣ ଗୋଟେ କଥା ଦେଖନ୍ତୁ, କିଏ ଖାଉଛି ନା ଭଗବାନ କୃଷ୍ଣ ଖାଉଛନ୍ତି, କିଏ ଖୁଆଉଛି ଭଗବାନ କୃଷ୍ଣ ଖୁଆଉଛନ୍ତି, କାହାକୁ ଖୁଆଉଛନ୍ତି ଭଗବାନ କୃଷ୍ଣଙ୍କୁ ଖୁଆଉଛନ୍ତି, କିଏ ଶାନ୍ତି ହେଉଛନ୍ତି ଭଗବାନ କୃଷ୍ଣ ଶାନ୍ତି ହେଉଛନ୍ତି। ଆଚ୍ଛା ଆପଣ ଯଦି ଏମିତି ବୁଝିପାରୁନାହାନ୍ତି, ଛୋଟ ଛୁଆଙ୍କୁ ଦେଖନ୍ତୁ, ଛୋଟ ଛୁଆ ଗୁଡ଼ାକ ସେ ତାଙ୍କର ହାତ ଗୋଡ଼ ଲଗେଇକରି ଖାଇକରି ବହୁତ ଖୁସି। ଗୋଡ଼ ହେଲେ ମଧ୍ୟ ପାଟିରେ ଭର୍ତ୍ତି କରିକରି ରହିବେ, ହାତ ମଧ୍ୟ ଭର୍ତ୍ତି କରି ରହିବେ। କିଏ ଖାଉଛି ନିଜେ ଖାଉଛି, କାହାକୁ ଖାଉଛି ନିଜକୁ ଖାଉଛି, କିଏ ଖୁଆଉଛି ନିଜେ ଖୁଆଉଛି, କିଏ ଶାନ୍ତି ହେଉଛି ନିଜେ ଶାନ୍ତି ହେଉଛି। ଏଇଠି ଏମିତି କ'ଣ କୁହାହେଉଛି ଯେ ଦେବତାମାନେ କହିଲେ ହଉ ଭଗବାନ ଆମକୁ ସୃଷ୍ଟି କଲେ, ଆଉ ଆମେ ବୁଝିପାରିଲେ, ଚାଲ ଆମେ ଯୋଗ୍ୟ ପୁଅ ଆମେ ପୂଜା କରିବା। କହିଲେ ଭଗବାନଙ୍କୁ ନେଇକରି ଭଗବାନଙ୍କୁ ପୂଜା କଲେ। ସେଠୁ
କ'ଣ ନା ବସନ୍ତୋ अस्या ସିଦ୍ଧାଜମ ବୋଲେ ବସନ୍ତ ଆଜ୍ୟମ ଆସିତ ଆଜ୍ୟ ବୋଲି କହିଲେ ଘିଅ ବସନ୍ତ ଋତୁକୁ ସେ ଘିଅ ଭାବରେ ବ୍ୟବହାର କଲେ। ଗ୍ରୀଷ୍ମ ଇଧ୍ମମ ଇଧ୍ମ ବୋଲେ କହିଲେ ଗ୍ରୀଷ୍ମ ଋତୁକୁ ଫୁଏଲ ଭାବରେ ମାନେ ସମିଧା। ଆପଣ ଗୋଟେ ଯଜ୍ଞ କଲେ ଗୋଟେ କାଠ ଥାଏ ଯଜ୍ଞ କାଠ ତାକୁ ସମିଧା କୁହନ୍ତି। ଆଉ ଗୋଟେ ସାକଲ୍ୟ ବା ହବି କୁହନ୍ତି। ଶରତ ଋତୁକୁ ହବି ବୋଲି କଲେ। ଆଉ କ'ଣ ନା ବସନ୍ତ ଋତୁଟାକୁ କ'ଣ ନା ଆଜ୍ୟ ଘିଅ ବୋଲି କଲେ। ତାର ସବୁ ମିନିଂ ଅଛି ବତେଇବି କହିବି। ତେବେ କ'ଣ ନା ଏଇ ସିଜିନ୍ ଗୁଡ଼ିକୁ ନେଇକରି ମାନେ ସୃଷ୍ଟି ଆରମ୍ଭ କରିବାକୁ ଅସୁବିଧା କଲେ। ଯଦି ସୂର୍ଯ୍ୟ ଉଦୟ ନ ହେଉଥାନ୍ତା, ପୃଥିବୀ ଯଦି ଘୁରୁନଥାନ୍ତା, ଦିନରାତି ଯଦି ନ ହେଉଥାନ୍ତା, ସିଜିନ୍ ଚେଞ୍ଜ ନ ହେଉଥାନ୍ତା, ସୃଷ୍ଟି ହୁଅନ୍ତା। ତେଣୁ ଏଇଗୁଡ଼ିକର ମହାତ୍ମ୍ୟ ଅଛି ଏଠି। ତେଣୁ ବସନ୍ତ ଆସିତ ଆଜ୍ୟ ବସନ୍ତ ଋତୁକୁ ଘିଅ ଭାବରେ ନେଲେ, ଗ୍ରୀଷ୍ମ ଋତୁକୁ ସମିଧା ଭାବରେ ଫୁଏଲ ଭାବରେ ନେଲେ। ଏଇ ଯେଉଁ ଭୀଷଣ ଗରମ ହେଉଛି ସେଇଠି କ'ଣ ନା ସେ ଗ୍ରୀଷ୍ମ ଋତୁଟି ହେଉଛି ସମିଧା, ସେଇଠି ନହେଲେ ଯଜ୍ଞ ହେବନି। ଶରତ ଋତୁକୁ ସାକଲ୍ୟ ଭାବରେ ନେଲେ, ନେଇକି ଯଜ୍ଞ କଲେ। ଯଜ୍ଞ କରି କ'ଣ କଲେ ଆହୁରି କହିବି ଅର୍ଥ ଟିକେ ଲିଟରାଲ ମିନିଂଟା ଟିକେ ବୁଝିଯାଆନ୍ତୁ। ହେଲେ କ'ଣ ସପ୍ତାସ୍ୟାସନ୍ ପରିଧୟ ତ୍ରିସପ୍ତ ସମିଧ କୃତା ଦେବାୟଜ୍ଞಂ ତନ୍ବାଣଃ ଅବଦ୍ଧନ୍ ପୁରୁଷଂ ପଶୁନ୍। ସପ୍ତାସ୍ୟାସନ୍ ପରିଧୟ ସପ୍ତହ ଆସନ ପରିଧୟ ସପ୍ତହ ଆସନ ପରିଧୟ ପରିଧୟ ମାନେ ବେଦୀ। ଆଜ୍ଞା ଇଏ କି ପ୍ରକାର ମୋର ଯଜ୍ଞ ବୈଦିକ କର୍ମକାଣ୍ଡରେ ନାନା ପ୍ରକାର 7ଟା ବ୍ୟକ୍ତି ହେଲା। 7ଟା ପରିଧୟ ମାନେ ବ୍ୟକ୍ତି ସପ୍ତାହ ପରିଧୟ ଆସନ 7ଟା ବ୍ୟକ୍ତି ତିଆରି ହେଲା। ଦେବତା ମାନେ ଇନ୍ଦ୍ରିୟ ଯଜ୍ଞ ଗୋଟେ କଲେ। ତ୍ରିସପ୍ତହ ସମିଧା କୃତା ତ୍ରିସପ୍ତ ବୋଲି କହିଲେ 21 3 × 7 21 ସମିଧ କୃତା ହେଲା 21 ପ୍ରକାରର ସମିଧା ତିଆରି କଲେ। 21 ପ୍ରକାର ସମିଧାରେ ଯଜ୍ଞ ହେବ। ଦେବାଃ ଯଜ୍ଞଂ ତନ୍ମାନାଃ ହେଲେ ଦେବତାମାନେ ଯଜ୍ଞ କଣ୍ଡକ୍ଟ କଲେ। ତନ୍ମାନା ମାନେ କଲେ। ଦେବାଃ ଯଜ୍ଞଂ ତନ୍ମାନାଃ ଦେବତାମାନେ ଯଜ୍ଞ କଲେ ଏମିତି ଜିନିଷ କରିକିରି। ହେଲେ କ'ଣ ଅବନ୍ଧନ ପୁରୁଷଂ ପଶୁଂ ହେଲେ ସେ ଯେଉଁ ବିରାଟ ପୁରୁଷ ଭଗବାନ ତାଙ୍କୁ ବାନ୍ଧି ପକାଇଲେ। କ'ଣ କଥା ଆଜ୍ଞା ଏଇଟା କି ପାଠ ପଢ଼ୁଛନ୍ତି। ବିରାଟ ପୁରୁଷ ଭଗବାନଙ୍କୁ ଦେବତାମାନେ ବାନ୍ଧି ପକାଇଲେ ପଶୁ ବୋଲିକି। ବୋଲେ ଯଜ୍ଞରେ ଆଜ୍ଞା ଗୋଟେ ପଶୁ ବଳି ଦିଆଯାଏ। କାଲି ଲିଟରାଲ ମିନିଂ ନେବେନି, ଆମେ ଶୁଣୁଥାନ୍ତୁ ଖାଲି। କହିଲେ କ'ଣ କି ଏ ଯଜ୍ଞ ଭାବେ ଗୋଟେ କ'ଣ ବଳି ଖୁଣ୍ଟ କ'ଣ ଥାଏ, ସେଠି ଗୋଟେ ପଶୁଟେ କ'ଣ ବାନ୍ଧନ୍ତି ଏବଂ ତାକୁ ମଧ୍ୟ ଦେଖାଯାଏ। କହିଲେ ଗୋଟେ ପଶୁକୁ ପୂଜା ପାଠ କରିକିରି କହିଲେ କ'ଣ ଏ ବିଶ୍ୱର କଲ୍ୟାଣ ପାଇଁ ବୋଲି ତାକୁ କ'ଣ ନା ବଳି ଦିଆଯିବ। ଯେଉଁମାନେ ବ୍ରାହ୍ମଣମାନେ ଟିକେ ପାଟି ସ୍ୱାଦ କରିବା ପାଇଁ କହୁଛନ୍ତି ହଁ ହଁ ବଳି ପକାଇଦିଏ ବଳି ପକାଇଦିଏ ବଳି ପକାଇଦିଏ ବଳି ପକାଇଦେଲେ କ'ଣ ପ୍ରସାଦ ହେଇଗଲା ତାଙ୍କୁ ଖାଇବେ। କିନ୍ତୁ ଏମିତି ତ ନଥିଲା। କହିଲେ କ'ଣ ଯାହାକୁ ଅଣା ହେଲା ମୋ ଯେଉଁ ତାକୁ କ'ଣ ସମଷ୍ଟି ଉଦ୍ଦେଶ୍ୟରେ ତାକୁ ସାକ୍ରିଫାଇସ୍ କରାହେଲା। ଆପଣ ଭାବନ୍ତୁନି ଯେ କ'ଣ ଯାହାକୁ ବଳି ପକାଯାଏ କିଛି ତ ପରମ୍ପରାଟା ଅଛି, ବାକିଟା ଖାଇବାଟା ପଛେ ଟିକେ ହେଇଗଲା ସିନା, କିନ୍ତୁ ଲୋକଟା କିଛି ପରମ୍ପରା ଅଛି। ପରମ୍ପରା ଅଛି କ'ଣ ସେ ପଶୁଟିକି ଆଣିଲେ ତାକୁ ପୂଜା କରିବେ, ଫୁଲମାଳା ପିନ୍ଧିବେ, ଖାଇବାକୁ ଦେବେ। ଆଉ କ'ଣ ନା ଆପଣ ବିରାଟ ସହିତ ସମାନ ଏମିତି ତାଙ୍କୁ ସମ୍ମାନ କରିବେ। ଇଣ୍ଡିଆ ବି ପକାଇବେ, ତାପରେ ସେଠୁ ଆଗେ ଖଣ୍ଡାଟା ପକାଇବେ। ଖଣ୍ଡାଟା ପକାଇବା କଥା ନୁହେଁ। ଖଣ୍ଡାଟା କହିଲେ ପଶୁ ବଳି ଦେବେ। ବଳି ନଦେଲେ କ'ଣ ତ୍ୟାଗ ନ କଲେ ଆଜ୍ଞା ଯଜ୍ଞ କେମିତି? ଯେକୌଣସି ଯଜ୍ଞ ପାଇଁ ଆପଣ କ'ଣ ଗୋଟେ କାମ କରନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ, ଗୋଟେ ସଂସ୍ଥା କରନ୍ତୁ, ଗୋଟେ ସ୍କୁଲ କରନ୍ତୁ, ଗୋଟେ ଡାକ୍ତରଖାନା କରନ୍ତୁ, ବଳି ପକାଇବାକୁ ପଡ଼ିବ। କିନ୍ତୁ ଆମ ଲୋକମାନେ କ'ଣ ନା ପ୍ରଥମେ ଆଉ କାହା ପୁଅର ମୁଣ୍ଡଟା ବଳି ପକାଇ ଦିଅନ୍ତି। ବଳିଟା ଏକା ନିଜର ବଳି ପଡ଼ିବାର ଅଛି। ବଳି ମାନେ ନୁହେଁ ମୁଣ୍ଡ ବଳି ପଡ଼ିବାର ନୁହେଁ, ଅହଙ୍କାର ବଳି ପଡ଼ିବାର ଅଛି। ତେବେ କ'ଣ କି ସେଥିପାଇଁ କ'ଣ କରନ୍ତି ବଳିରେ ମୁଁ ଶୁଣିଥିଲି ଆମର ଯେଉଁ ବମ୍ବେ ଆଶ୍ରମର ମନ୍ଦିରର ଗୋଟେ କାମ ହେଉଥିଲା, ଯେଉଁ ସବୁ ତାକୁ ପ୍ରାଣ ନାହିଁ ଯେଉଁ ସେକେଣ୍ଡ ଆଉ ଥରେ ଯେଉଁ ସବୁ କରାଯାଏ, ନାନା ପ୍ରକାର ଯଜ୍ଞ କରାହେଉଥିଲା। ସେ ଯଜ୍ଞରେ କ'ଣ ଗୋଟେ ପାଣି କଖାରୁ ତାକୁ କ'ଣ କରିବେ ନା ସେଠି ଗୋଟେ ପଶୁର ଚିହ୍ନ କରିଦେବେ। ସେ ପଶୁର ଚିହ୍ନ କରି ତାକୁ କ'ଣ ନା ବଳିରେ ପକାଇବେ। ଆଉ ସାଙ୍ଗେ ସାଙ୍ଗେ କୁଙ୍କୁମ ପାଣି ଟିକେ ମଧ୍ୟ ଢାଳିଦେବେ, ରକ୍ତ ଗୁଡ଼ା କମ୍ ବାହାରିଗଲା ବୋଲି। ଏମିତିକି ଯଜ୍ଞ କରା। ହଁ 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 ସେମିତି କରନ୍ତୁ।
बोले तेणु तम यज्ञ बरसी प्रोक्षण पुरुषम जातमग्रत तेन हाँ बोले एमती यज्ञ कराए हाँ तेणु बोले जदि गोटे विराट काम करेंगे परमात्मा सृष्टि तैयारी करेंगे बोले गोटे यज्ञ कर्म है यज्ञ कर्म बोले बहुत त्याग करा पड़ो बहुत बलि पड़ा पड़ो आउ से बलिर अर्थ निजक बलि न पकड़े हुए कि जे गोटे भल काम करा पड़ो कौन बिना कष्ट आज्ञा मो IIT पाइबे आ घरे शोई शोई कथा असंभव आज्ञा IAS पाइबे आज्ञा कौन मझे मझे टी पढ़ी एमती कथा मु भल डाक्तर है कौन मुझे पढ़ी आज्ञा तम यज्ञ बरिषि प्रोक्षण पुरुषम जातम अग्रत तेन देव आयोजनत साध्य ऋषि कौन कह अग्रत जात पुरुषम से जो प्रथम जात पुरुष जी जो परमात्मा तांकु ये देवता मैंने कौन कले बरहिषि प्रोक्षण कहले दुबघास आणिक स्नान करेले हाँ देखो दुबघास स्नान करवा गोटे विधान अच्छे कुश्य बोले देखुचे कुश्य स्नान करवा बोली कर हाँ बरहिषि प्रोक्षण ले तापर तेन देवा आयोजनत देवा साध्या ऋषय च सर्वे अयोजनत प्रथम देवता बनी तापर साध्या गोटे सिद्ध पुरुष तापर ऋषि बनी समस्त पूजा कले जगत परमात्मा तैयारी करवा आम सब हम आम डाकिले यज्ञ कले सब फल हम तेणु देवता सिद्धगण ऋषि मैंने समस्ते यज्ञ कले हाँ आज आम ये रखा आपण मैंने सब व्यवस्था आम आगे देखा आपण मैंने किसी डरबार ना आम किसी बुझीपार किए कहता समझा बहुत डिफिकल्ट आचार्यवान पुरुष वेद मत आचार्य मिलते आपन को भी आचार्य मिलते आम तो बुझीपर मोर विश्वास अच्छे तेणु आपण मैंने पढ़ी शिखु शब्द सहित परिचित करूँ आम जमी गला थर परीक्षा करते सरल परीक्षा गोटे करवा जो मैंने परीक्षा देले से जाने जो मुझे पढ़ी बोली परीक्षा नदे से किसी पढ़ले कहली आ मु तो क्या मार्क क्या कहूँ कहीं यहाँ गोटे क्लास परीक्षा ना वेस्टर्न डिक्लेयर करा किसी ना यू कम्पीट विथ योर सेल्फ निजे निज सहित आम कम्पीट करवा तेणु ताकू सावधान पढ़े आउ देखिए केमती जत्न करेंगे आज ये आम रखा शांति पाठ करवा पूर्णमिदं पूर्णात् मुदच्यते पूर्णस्य पूर्णमादाय पूर्णमेवावशिष्यते ओम शांति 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 हरि ओम श्री गुरुभ्यो नमः हरि ओम हरि ओम काली के आम अगस्ट 15 पालन करिबा समस्ते निज स्थान को थाई किछि जातीय पताका को सम्मान करेंगे जेहेतु आमर गेट टुगेदर ना निवेदन करी आटलिस्ट प्रेसिडेंट सेक्रेटरी आसवे पताका अर्पण करेंगे 2-3 जन पताका अर्पण होगा उचित गुरुदेव स्वाधीनता संग्रामी थे तेणु आम से मेसेज टी आम समस्त दबा खाली मिसवा जो मान प्रश्न रोचे आपण मैंने जब मेसेज आकार का मेसेज आकार देखिए आपण मैंने मेसेज आकार देले भल शेष दिन आम प्रश्न उत्तर करवा किंतु आपण मैंने मेसेज आकार देपारे हरि बाबा 46